ଆସନ୍ତା ଫେବୃଆରୀରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ ହେବ 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ। ଫେବୃଆରୀରେ 5ଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ନିର୍ବାଚନ ଚିହ୍ନ ଆସିବା ପରେ ସବୁ ପଞ୍ଚାୟତ ସବୁ ଗାଁ ଗହଳିରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସଂଗଠନକୁ ଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ନିର୍ବାଚନରେ ପ୍ରାର୍ଥୀମାନେ ଗାଁ ଗାଁରେ ବୁଲି ପ୍ରଚାର କରୁଛନ୍ତି। ବାରନପୁର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ପାଲଟା ସିଂ ନିଜର ସମର୍ଥକମାନଙ୍କୁ ସାଙ୍ଗରେ ନେଇ ଭୂଷଣପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଘର ଘର ବୁଲି ପ୍ରଚାର କରି ଭୋଟ୍ ମାଗିଛନ୍ତି। ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ବିଜୟଙ୍କୁ ବିପୁଳ ସମର୍ଥନ ମିଳିଥିବା ଦେଖିବାକୁ ମିଳିଛି। ନିରାକରପୁର ବାଲୁକେଶ୍ୱର ଓଡ଼ିଶା ମୋବାଇଲ ଟିଭି।